ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପଞ୍ଚମ, ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଆଜିକାଲି ଇଣ୍ଟରନେଟ୍ରୁ ଆମେ କ'ଣ ପାଇପାରୁଛୁ? ଏହାର ଉତ୍ତରେ ଲେଖିବା, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ପାଇପାରୁଛୁ। ଏହା ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ଖ ନମ୍ବର, ନିମ୍ନ ସଂକେତ ଗୁଡ଼ିକୁ କ'ଣ ସୂଚାଉଛି? ଏଠାରେ କେତେ ଗୁଡ଼ିଏ ସଂକେତ ଦିଆଯାଇଛି ଓ ତାହା କ'ଣ ସୂଚାଉଛି ଆମେ ଲେଖିବା। ପ୍ରଥମ ସଂକେତଟି ସିଧା ଯିବା ମନା ବା ପ୍ରବେଶ ନିଷେଧ। ଦ୍ୱିତୀୟ ସଂକେତଟି ସୂଚାଉଛି ଗାଡ଼ି ରଖିବା ନିଷେଧ। ତୃତୀୟ ସଂକେତଟି ସୂଚାଉଛି ଅଣ ଓସାରିଆ ପୋଲ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ଗ ନମ୍ବର, ତୁମର ଜଣେ ସମ୍ପର୍କୀୟ ସବୁବେଳେ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? ଏହାର ଉତ୍ତରେ ଲେଖିବା, ଆମେ ତାଙ୍କୁ ବୁଝାଇବା, ମଦ୍ୟପାନ କରିବା ଦ୍ୱାରା ମଣିଷ ମନରେ ଏକ ସାମୟିକ ଉଦ୍ଦୀପନା ସୃଷ୍ଟି ହୋଇଥାଏ। ଫଳରେ ସେ ନିଜର ଜ୍ଞାନ ଭୁଲିଯାଇ ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଟା ଭୁଲ ଠିକ୍ ଜାଣିପାରିନଥାଏ। ସାଧାରଣ ଲୋକେ ସେମାନଙ୍କୁ ଘୃଣା କରନ୍ତି। ତେଣୁ ମଦ ପିଇବା ଅନୁଚିତ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ରାଷ୍ଟ୍ରପତି ଡ୍ୟାସ୍ ଭାବେ ନିର୍ବାଚିତ ହୁଅନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ? ଏହାର ସଠିକ୍ ଉତ୍ତର ହେଇଯିବ ପରୋକ୍ଷ। ଖ ନମ୍ବର, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ଡ୍ୟାସ୍, 120, 147, 247? ଏହାର ସଠିକ୍ ଉତ୍ତର ହେଇଯିବ 147। ଗ ନମ୍ବର, ଆମ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ ଡ୍ୟାସ୍ ଠାରେ ଅଛି, କଟକ, ରାଉରକେଲା, ଭୁବନେଶ୍ୱର? ସଠିକ୍ ଉତ୍ତର ହେଇଯିବ କଟକ। ଘ ନମ୍ବର, ଡ୍ୟାସ୍ ନିର୍ବାଚିତ ହୋଇ ନଥାନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ? ସଠିକ୍ ଉତ୍ତର ହେଇଯିବ ରାଜ୍ୟପାଳ। ୱ ନମ୍ବର, ନାଗରିକମାନେ ଡ୍ୟାସ୍ ବର୍ଷ ବୟସରୁ ଭୋଟ ଦେଇଥାନ୍ତି, 16, 18, 21? ଏହାର ସଠିକ୍ ଉତ୍ତର ହେଇଯିବ 18। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, କ ସ୍ତମ୍ଭର ଭୂମିରୂପ ସହିତ ଖ ସ୍ତମ୍ଭର ଠିକ୍ ରଙ୍ଗକୁ ମିଲାଇ ଗାର ଟାଣ। କ ସ୍ତମ୍ଭରେ ଭୂମିରୂପ ଦିଆଯାଇଛି ଓ ଖ ସ୍ତମ୍ଭରେ ରଙ୍ଗ ଦିଆଯାଇଛି, ତାକୁ ଆମେ ଯୋଡ଼ି ନେବା। କ ସ୍ତମ୍ଭରେ ଅଛି ମାଲଭୂମି ଓ ପାର୍ବତ୍ୟ ଭୂମି। ଖ ସ୍ତମ୍ଭରେ ଅଛି ଫିକା ବାଦାମୀ, ହଳଦିଆ ଓ ଗାଢ଼ ବାଦାମୀ। ମାଲଭୂମି ହେଇଯିବ ଆମର ଫିକା ବାଦାମୀ, ପାର୍ବତ୍ୟ ଭୂମି ହେଇଯିବ ଆମର ଗାଢ଼ ବାଦାମୀ। ତାପରେ 4 ନମ୍ବର, ଭାରତର ସୀମାକୁ ଲାଗିଥିବା ଦେଶର ନାମ ଲେଖ। ଏହାର ଉତ୍ତରେ ଲେଖିବା, ଭାରତର ସୀମାକୁ ଲାଗିଥିବା ଦେଶର ନାମ ହେଲା ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ ଓ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଆମ ପୃଥିବୀରେ ଥିବା ମହାଦେଶ ଗୁଡ଼ିକର ନାମ ଲେଖ। ଏହାର ଉତ୍ତରେ ଲେଖିବା, ଆମ ପୃଥିବୀରେ ଥିବା ମହାଦେଶ ଗୁଡ଼ିକର ନାମ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ଏଇଟା ଥିଲା ପଞ୍ଚମ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଓ କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.